ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ନାଗା ଚୈତନ୍ୟ ଏବଂ ସମନ୍ଥାଙ୍କ ମଧ୍ୟରେ କାହିଁକି ହେଲା ବିବାହ ବିଚ୍ଛେଦ? ଛାଡ଼ପତ୍ରର 3 ବର୍ଷ ପରେ ଏହାର କାରଣ କହିଛନ୍ତି ତେଲେଙ୍ଗାନାର କଂଗ୍ରେସ ନେତ୍ରୀ ତଥା ବର୍ତ୍ତମାନର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ପୁଅ କେଟିଆରଙ୍କ ପାଇଁ ଏହି ଦୁଇଜଣଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିବା ସେ ବୟାନ ଦେଇଛନ୍ତି। ମନ୍ତ୍ରୀଙ୍କ ଏପରି ବୟାନ ପରେ ଏବେ ଝଡ଼ ସୃଷ୍ଟି ହୋଇଛି। ନାଗା ଚୈତନ୍ୟଙ୍କ ବାପା ନାଗାର୍ଜୁନ ମନ୍ତ୍ରୀଙ୍କ ବିରୋଧରେ ମାନହାନି ମାମଲା ଦାୟର କରିବା ସହ ସେ ଜଣେ ମନ୍ତ୍ରୀ ହିସାବରେ ଏପରି ବୟାନ ଦେବା ଉଚିତ ନୁହଁ ବୋଲି କହିଛନ୍ତି। ସେହିପରି କୋଣ୍ଡା ସୁରେଖାଙ୍କ ବୟାନ ପରେ ସମନ୍ଥାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଛାଡ଼ପତ୍ର ମୋର ବ୍ୟକ୍ତିଗତ ବିବାଦ, ଏହାକୁ ନେଇ କେହି କିଛି ବୟାନ ନ ଦେବା ପାଇଁ ସେ ଅନୁରୋଧ କରିଛନ୍ତି।